କାହିଁକି ଦୁର୍ବଳ ହୋଇଗଲା ଭୀଷଣ ବାତ୍ୟା ଦାନା ଦୀର୍ଘ ସମୟ ପର୍ଯ୍ୟନ୍ତ କାହିଁକି ଚାଲିଲା ଲ୍ୟାଣ୍ଡଫଲ୍ ଚବିଶ ଘଣ୍ଟା ପୂର୍ବରୁ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ୍ କାହିଁକି ସ୍ପଷ୍ଟ କରିପାରିଲା ନାହିଁ ଆଇଏମ୍ଡି ରେଡ୍ ଆଲର୍ଟ ଦେବା ପରେ ବି କାହିଁକି ହେଲାନି ମୂଷଳ ବର୍ଷା ଆକଳନ ଅନୁସାରେ ବାରମ୍ବାର କାହିଁକି ଦିଗ ବଦଳାଇଲା ବାତ୍ୟା ଆଣ୍ଟି ସାଇକ୍ଲୋନ୍ ବାତ୍ୟାର ବାଟ ଉଗାଳିବ ବୋଲି କାହିଁକି ଜାଣିପାରିଲାନି ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ବାତ୍ୟା ଦାନା ପ୍ରଭାବଶୂନ୍ୟ ହେବା ପରେ ଏବେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି ବାତ୍ୟାଟି ଘଣ୍ଟା ପ୍ରତି 100-110 କିଲୋମିଟର ବେଗରେ ଉପକୂଳରେ ମାଡ଼ ହେବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି ପବନ ସହ ଉତ୍ତର ଉପକୂଳ ଓଡ଼ିଶାରେ 200-300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ ହୋଇଥିଲା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଲୋକମାନଙ୍କୁ ରାଜ୍ୟ ସରକାର ମଧ୍ୟ ସତର୍କ କରାଇଥିଲେ କିନ୍ତୁ ସେମିତି କିଛି ହେଲାନି ଆଇଏମ୍ଡିର କହିବା କଥା ଦୁଇଟି ଆଣ୍ଟିସାଇକ୍ଲୋନ୍ ସିଷ୍ଟମ୍ ପାଇଁ ବାତ୍ୟା ଦୁର୍ବଳ ହେଲା ଆକଳନ ଅନୁସାରେ ସଠିକ୍ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଯେମିତି ଫୋର୍କାଷ୍ଟ କରାଯାଇଥିଲା ସେମିତି ରହିଛି ରେନ୍ଫଲ୍ ଯେଉଁଟା ଫୋର୍କାଷ୍ଟ କରାଯାଇଥିଲା ବର୍ଷା ଠିକ୍ ସେମିତି ଆରମ୍ଭ ହୋଇଛି କିନ୍ତୁ ବର୍ଷାଟା ଏବେ ଚାଲିଛି ଆଜି 25 ତାରିଖ ପାଇଁ ବି ବର୍ଷା ଦିଆଯାଇଥିଲା ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ଏବେ ବର୍ଷା ହୋଇଚାଲିଛି ବାତ୍ୟା ଉପରେ ପ୍ରଭାବ ରହିଲା ବାତ୍ୟାର ଯେଉଁ ଗତି ଥୋଡ଼ା ମନ୍ଥର ରହିଲା ସେଟାର କାରଣ ରହିଲା କି ଦୁଇପଟେ ଦୁଇଟା ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ୍ ରହିଥିଲା ଯାହାଫଳରେ କି ବାତ୍ୟାଟା ଯେତେ ଜୋରରେ ମୁଭ୍ କରିବା କଥା ତା'ର ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ଆସିଲା ବାତ୍ୟା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସାଧାରଣତଃ 5-6 ଘଣ୍ଟା ଲାଗିଥାଏ ହେଲେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 9 ଘଣ୍ଟା ଧରି ଚାଲିଥିଲା ଗତ ରାତି 12ଟାରେ ଭିତରକନିକାର ହବାଳି ଖଟି ନେଚର କ୍ୟାମ୍ପ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିବା ବେଳେ ସକାଳ 9ଟାରେ ସରିଥିଲା ପ୍ରକ୍ରିୟା ବାତ୍ୟାର ବାମ ପାର୍ଶ୍ୱରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରବାହର ପ୍ରଭାବ ଅଧିକ ରହିଥିଲା ଫଳରେ ବାତ୍ୟାଟି ଅଧିକ ଶକ୍ତିଶାଳୀ ନ ହୋଇ ଦୁର୍ବଳ ହୋଇଗଲା ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁଇଟି ଆଣ୍ଟି ସାଇକ୍ଲୋନ୍ ମଧ୍ୟ ବାତ୍ୟାଟିକୁ ଅଟକାଇ ଦେଇଥିଲେ ଫଳରେ ବାତ୍ୟାର ବାହ୍ୟ ବଳୟରେ ପ୍ରଚୁର ମାତ୍ରାରେ ବାଦଲ ରହିଥିଲେ ମଧ୍ୟ ତାହା ବର୍ଷା କରାଇବାରେ ସହାୟକ ହେଲେ ନାହିଁ ଏପରିକି ବାତ୍ୟା ବାରମ୍ବାର ତାର ଗତିପଥ ପରିବର୍ତ୍ତନ ମଧ୍ୟ କରିଥିଲା ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି ଆଗରୁ ଆକଳନ କରାଯାଇଥିଲା ଯେ ଯେଉଁ ସ୍ଥଳଭାଗରେ ପବନ ବେଗ ବା ବର୍ଷା ରହିବ ନାହିଁ ଏଥିପାଇଁ ରହିବ ନାହିଁ କିନ୍ତୁ ମଧ୍ୟ ଉତ୍ତର ଭାରତରେ ବିଶେଷ ମଧ୍ୟପ୍ରଦେଶରୁ ଯେଉଁ ପବନଟା ଆସୁଥିଲା ଆମର ଓଡ଼ିଶାକୁ ଆସୁଥିଲା ସେଇଟା ସ୍ଥଳଭାଗକୁ ଆସୁଥିଲା ସେଇଟା ହେଉଛି ଏକ ଶୁଷ୍କ ପବନ ଗୁରୁଚାପ ବଳୟରୁ ପବନ ଆସୁଥିଲା ଗୁରୁଚାପ ପବନଟା ହେଉଛି ଶୁଷ୍କ ଥାଏ ସେ ଶୁଷ୍କ ଥାଏ ସେ ଯେତେବେଳେ ଜଳଭାଗରେ ଥାଏ ସେ ଶକ୍ତି ମିଳିଥାଏ ଆର୍ଦ୍ରତା ହେତୁ କିନ୍ତୁ ଜଳଭାଗ ସ୍ଥଳଭାଗରେ ଶୁଷ୍କ ପବନ ହେତୁ ସେ ଶକ୍ତି ଦେଇନଥାଏ ତେଣୁ ସାଙ୍ଗେ ସାଙ୍ଗେ ଦୁର୍ବଳ ହୋଇଯିବେ ତେଣୁ ଦୁର୍ବଳ ହିଁ ସେଇଟା ହେଇଛି ଯେ ବର୍ଷା ହେବ ନାହିଁ ପବନ ବେଶୀ ହେବ ନାହିଁ ତାହା ସବୁଯାକ ମଡ଼େଲ କହୁଥିଲେ ବିଭିନ୍ନ ପ୍ରକାର ମଡ଼େଲରେ ହୁଏତ ଗତିପଥରେ ପରିବର୍ତ୍ତନ ବିଭିନ୍ନ ମଡ଼େଲ କହୁଥିଲା କିନ୍ତୁ ବାତ୍ୟା ହେବ ନାହିଁ ବର୍ଷା ହେବ ନାହିଁ ସ୍ଥଳଭାଗ ଉପରେ ରହିବ ନାହିଁ ଏଇଟା ଆଗରୁ ସ୍ପଷ୍ଟ ଥିଲା କାରଣବଶତଃ ଯାହା କହିଲେ କି ପଶ୍ଚିମା ବାୟୁ ଶୁଷ୍କ ବାୟୁ ଯେଉଁ ଆସିଲା ରାଜ୍ୟକୁ ତାହା କରିଦେଲା ନାହିଁ ଶକ୍ତିଶାଳୀ ହୋଇପାରିଲା ନାହିଁ ମେନ୍ କାରଣ ହେଲା ଯେଉଁ ଡ୍ରାଇ ଏୟାର ଆସିଲା ସେ ଡ୍ରାଇ ଏୟାର ହିଁ ତାକୁ ଦୁର୍ବଳ କରିବାକୁ ସପୋର୍ଟ କରେଇଲା ଆଉ ସପୋର୍ଟ କରିଲା କିନ୍ତୁ ସେତେବେଳେ ସମୁଦ୍ର ଭିତରେ କିଛି ଡିଷ୍ଟାନ୍ସ ଥିଲା ଆରାଉଣ୍ଡ 60 କିଲୋମିଟର ବା 180 କିଲୋମିଟର ପାରାଦ୍ୱୀପଠାରୁ ଦକ୍ଷିଣ ପୂର୍ବରେ ଥିଲା ସେହି ସମୟରେ ତା'ର ଇଏ ପ୍ରୋବ୍ଲେମ୍ ଥିଲା ତାପରେ ସେ ଫର୍ଦର ଯେଉଁ ମୁଭମେଣ୍ଟ କଲା ସମୁଦ୍ର ଭିତରେ ସେ ଗ୍ରାଜୁଆଲି ପୁଣି ଫର୍ଦର ଇଣ୍ଟେନ୍ସିଫାଇ ହେଇକରି ଯେଉଁଟାକି ଆପଣଙ୍କର ସିଭିୟର ସାଇକ୍ଲୋନ୍ ଟାଇପ୍ରେ କ୍ରସ୍ କଲା ଯେଉଁଟା କହୁଛନ୍ତି ଆମର ଭିତରକନିକା ବା ରାଜନଗର ଏରିଆରେ କ୍ରସ୍ କଲା କିଛି ଦୂର ଗଲା ପରେ ସାଇକ୍ଲୋନ୍ କ୍ରସ୍ କଲା ପରେ ଆପଣଙ୍କର ଭଦ୍ରକ ବା କେଉଁଝର ବର୍ଡ଼ର ପାଖରୁ ସେ ପୁଣି ଫର୍ଦର ତଳୁ ଖସିବାର ସମ୍ଭାବନା ଥିଲା ସେଇ ଯେଉଁ ଖସିବାର ଥିଲା କହୁଥିଲେ ସେଇ ଯେଉଁ ସିଷ୍ଟମ୍ ଥିଲା ବ୍ଲକିଂ ଆଇ ସିଏ ପ୍ରୋଟେକ୍ଟ କଲା ତାକୁ ଭିତରୁ ପୁରେଇ ଦେବା ପାଇଁ ଯାହାଫଳରେ ସାଇକ୍ଲୋନ୍ ଅଧିକ ସମୟ ଯଦି ଆପଣ କ୍ଲାଉଡ଼୍ ମାସ୍ଟାକୁ ଦେଖୁଥିବେ କାଲି ସକାଳୁ କ୍ଲାଉଡ଼୍ ମାସ୍ ବା ଥିଲା ଯେଉଁ ଜାଗାରେ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ସେମ୍ ଜାଗାରେ ରହିଲା କିନ୍ତୁ ଏତେ ଆଉ ଘନୀଭୂତ ପ୍ରକ୍ରିୟା କରିପାରିଲାନି ନା ତାକୁ ଫର୍ଦର ଆଗକୁ ମୁଭ୍ କରିଲାନି ଯାହାଫଳରେ କି ବର୍ଷାର ପରିମାଣ ଏତେ ହେଲାନି ଯାହା ଉପକୂଳ ପାର୍ଟିରେ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବଳା ବର୍ଷା ହୋଇଥିଲା ଯାହା ଆଜି କ୍ରସ୍ କଲା ପରେ ଯାଇକି ବର୍ଷାର ପରିମାଣ ବଢ଼ିଲା ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଏହା ଉତ୍ତର ଓଡ଼ିଶାକୁ ଗତି କରୁଛି ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 4ଟି ଜିଲ୍ଲା ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଚାନ୍ଦବାଲିରେ ସର୍ବାଧିକ 158.6 ମିଲିମିଟର ରାଜକନିକାରେ 156 ବାସୁଦେବପୁରରେ 110 ଏବଂ ମାର୍ଶାଘାଇରେ 110 ମିଲିମିଟର ବର୍ଷା ହୋଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବନବୀରଙ୍କ ସହ ଅରୁଣ ସାହୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି